ସହାୟତାର ହାତ ବଢ଼ାଇଲେ ବିକାଶ। ମୃତକଙ୍କ ପରିବାରକୁ ଦେଲେ ଏତିକି ଟଙ୍କାର ଧନରାଶି। ଆଜିକୁ ସାତ ଦିନ ପୁରିଲା। ଦିଲ୍ଲୀର କୋଚିଂ ସେଣ୍ଟର ବେସମେଣ୍ଟରେ ପାଣି ପଶି ଚାରିଜଣ ଆଇଏଏସ ଆଶାୟୀଙ୍କ ମୃତ୍ୟୁ ଘଟଣା ଏବେ ବି ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇଛି। ଟିକେ ଅସାବଧାନତା କାରଣରୁ ଚାରି ନିରୀହଙ୍କ ଜୀବନ ଚାଲିଗଲା। କୋଚିଂ ସେଣ୍ଟରର ଭୁଲ ପାଇଁ ସବୁ ସ୍ୱପ୍ନ ପାଣିରେ ବୋହିଗଲା। ଆଉ ଏବେ ସହାୟତାର ହାତ ବଢ଼ାଇଛନ୍ତି ଦୃଷ୍ଟି କୋଚିଂ ସେଣ୍ଟରର ସଂସ୍ଥାପକ ବିକାଶ ଦିବ୍ୟକୀର୍ତ୍ତି। ଚାରିଜଣ ଛାତ୍ରଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବାକୁ ସେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେତେ ଟଙ୍କା ଦେଲେ ବି ସେହି ପରିବାରର ଦୁଃଖକୁ ଲିଭାଇ ଦିଆଯାଇପାରିବ ନାହିଁ, କିନ୍ତୁ ଏଭଳି ଦୁଃଖଦ ସମୟରେ ମୁଁ ସେମାନଙ୍କ ପରିବାର ସହ ଠିଆ ହୋଇଛି। ତା ସହିତ ରାଓ ଆଇଏଏସରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସହାୟତା କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ସେମାନଙ୍କ ପାଇଁ ଫ୍ରିରେ ପାଠପଢ଼ା, ଷ୍ଟଡି ମେଟେରିଆଲ ଏବଂ ଘର ଯୋଗାଇ ଦେବାକୁ ସେ କହିଛନ୍ତି। ଏଥିପାଇଁ ସେ ଆସନ୍ତା ସୋମବାର ଦିନ କରୋଲବାଗରେ ଥିବା ତାଙ୍କ କାର୍ଯ୍ୟାଳୟ ସହ ସମ୍ପର୍କ କରିବାକୁ ରାଓ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କୁ କହିଛନ୍ତି। ତେବେ ସୂଚନା ଅନୁଯାୟୀ ଗତ ଶନିବାର ସନ୍ଧ୍ୟାରେ ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ୁଥିବା ସମୟରେ ବର୍ଷା ପାଣି ପ୍ରବେଶ କରିବାରୁ ଛାତ୍ରଛାତ୍ରୀମାନେ ପ୍ରାଣ ହରାଇଥିଲେ। ବେସମେଣ୍ଟରେ ପାଣି ବାହାରକୁ ଯିବାର କୌଣସି ରାସ୍ତା ନଥିଲା। 2 ମିନିଟ୍ ଭିତରେ ବେସମେଣ୍ଟରେ 10ରୁ 12 ଫୁଟର ପାଣି ହୋଇଯାଇଥିଲା। 30ରୁ ଅଧିକ ଛାତ୍ରଛାତ୍ରୀ ଫସିଯାଇଥିଲେ। ସେଥିରୁ 3 ଜଣ ଛାତ୍ରଛାତ୍ରୀ ତାନିଆ, ଶ୍ରେୟା ଏବଂ ନବୀନ ନିଜ ପ୍ରାଣ ହରାଇଥିଲେ। ଅନ୍ୟ ଜଣେ ଛାତ୍ରଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।